ଯଦି ସେମିତି ହେଇଛି ବୋଲେ ଆପଣ ହସ୍ପିଟାଲ ଯିବେ। ତାପରେ କେତେ କ୍ଷେତ୍ରରେ ବାନ୍ତି ମଧ୍ୟ ହେଇପାରେ, ଦେଖାଯାଉଛି ସମସ୍ତଙ୍କୁ। ତାପରେ କ'ଣ? ମୁଣ୍ଡ ବିନ୍ଧା ହେବ। ତାପରେ ପାଣି ରହୁଥିବା ପାତ୍ର, ଟାଙ୍କି, ରୁମ୍ କୁଲର ଇତ୍ୟାଦି ଗୁଡ଼ିକ, ଯାହା ଘରେ କୁଲର ଅଛି କି ଟାଙ୍କି ଅଛି, ସେଇଟାକୁ କ'ଣ 2ରୁ 3 ଦିନ ଭିତରେ ତାକୁ ସଫା କରୁଥିବେ, ଖାଲି କରୁଥିବେ। ତାପରେ ଥରେ ପାଣି, ହଁ, ପାଣି ବଦଳାଇବେ ପୁରା ଦେହକୁ। ଆପଣ ଯୋଉ କ'ଣ ଡ୍ରେସ୍ ପିନ୍ଧୁଛନ୍ତି କି ଇଏ ଶାଢ଼ୀ ଫାଢ଼ୀ ପିନ୍ଧୁଛନ୍ତି, ଘୋଡ଼େଇକି ରଖିବେ ନିଜ ଦେହକୁ। ତାପରେ କ'ଣ? ନିୟମିତ ମଶାରୀ ବ୍ୟବହାର କର। ସମସ୍ତଙ୍କ ପାଖରେ ମଶାରୀ ଅଛି? ସମସ୍ତଙ୍କ ଘରେ? ନାଇଁ। ତମ ଘରେ ଅଛି? ତମ ଘରେ ବାନ୍ଧିକି ଶୋଉଛ? କେତେଟା ମଶାରୀ ଅଛି? କିଛି ବି ଖରା ଦିନ ଜମା ସେମାନେ ବାନ୍ଧୁନାହାନ୍ତି। ତମ ଘରେ କେତେଟା ଅଛି ମଶାରୀ? ଯାହା ବି ହଉ, ଏବେ ବର୍ଷା ହେଲା ସବୁ। ଘରେ କେତେ ଜଣ ଅଛ? ହେଲା। ବର୍ତ୍ତମାନ ଚାରି ଜଣ ଅଛୁ। ଚାରି ଜଣ ଚାରିଟା ମଶାରୀରେ ଶୋଉଛ? ନାଇଁ, ତାଙ୍କର ଗୋଟେ ବଡ ସାଇଜ ଗୋଟେ। ମୁଁ ରାତିରେ ଆସି ଭିଜିଟ୍ କରିବି। ଯୋଉମାନେ ମଶାରୀ ଟାଣି ଶୋଉନାହାନ୍ତି, ସେମାନଙ୍କୁ ନେକ୍ସଟ ମଶାରୀ ଦିଆହେବ ନାହିଁ।